ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଜାଣିଛନ୍ତି ଆମର କେମିତି ହେଲିକପ୍ଟର ତିଆରି ହେଇଛି, ଆମର ଉଡ଼ାଜାହାଜ, ଟେଲିଫୋନ, ଟେଲିଭିଜନ, ଏବେ କମ୍ପ୍ୟୁଟର ତିଆରି ହେଇଛି। ଆଗେ ଟେଲିଫୋନରେ କଥା ହୁଅନ୍ତି, ଏବେ ଭିଡ଼ିଓ କଲିଂରେ କଥା ହୁଅନ୍ତି। କେମିତି ସବୁ ସମ୍ଭବ ହେଇପାରୁଛି? ଏଇ ମଣିଷ କରୁଛି ନା ଆଉ କିଏ କରୁଛି? ଦେଖନ୍ତୁ, ଆମ ମଣିଷ ଶରୀରରେ, ମାନବ ଶରୀରରେ ମାଧବ ଅଛନ୍ତି। ଆମେ ଯାହା ଚିନ୍ତା କରିବା, ଯାହା ଭାବିବା ତା ଆମେ କରିପାରିବା। ଜଣେ କିଏ ଚିନ୍ତା କରିଥିଲା ବୋଲି ହେଲିକପ୍ଟର ହେଇପାରିଛି। ଜଣେ କିଏ ଚିନ୍ତା କରିଥିଲା ବୋଲି ଉଡ଼ାଜାହାଜ ଆଜି ହେଇପାରିଛି। ଟେଲିଫୋନ ବି ହେଇପାରିଛି। ଆପଣଙ୍କ ପାଖରେ ବି ସେଇ ଶକ୍ତି ଅଛି। ଆପଣ ଯାହା ଚାହିଁବେ ସେଇଆ କରିପାରିବେ। ଯାହା ଭାବିବେ ତାହା ହେଇପାରିବ। କେମିତି? ନା ଆମର ଅବଚେତନ ମନ ସାହାଯ୍ୟରେ। ଆମର ଅବଚେତନ ମନଟା କେତେବେଳେ ଆକ୍ଟିଭ ହୁଏ? ନା ଆମେ ଯେତେବେଳେ ଶୋଇବାକୁ ଯାଉ, ଶୋଇବାକୁ ଯିବାର ମାନେ ବହୁତ ନିଦ ମାଡ଼ି ମାଡ଼ି ଆଉଥିବ, ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଇ ଯାଉଥିବେ। ସେଇ ଟାଇମରେ ଆମେ ଆମ ୱିଶକୁ 50 ଥର କହିବା। ନହେଲେ ଆମ ୱିଶକୁ ଆମେ 20 ଥର 21 ଥର ଲେଖିବା। 50 ଥର ଲେଖିଲେ ତ ବହୁତ ବଢିଆ। ଆପଣଙ୍କୁ ଯଦି ଲେଖିବାକୁ ଭଲ ଲାଗୁଛି ଲେଖନ୍ତୁ, ନହେଲେ ଆପଣମାନେ ଖାଲି କହିକି ରାତିରେ ଶୁଅନ୍ତୁ। ଜଷ୍ଟ ନିଦ ଲାଗି ଆଉଥିବ, ଆପଣ ଆପଣଙ୍କ ୱିଶ, ଆପଣଙ୍କର ଚାକିରିରେ ପ୍ରମୋସନ ଦରକାର, ଆପଣ ଟପର ହବାକୁ ଚାହୁଁଛନ୍ତି, ଆପଣଙ୍କର ୟୁଟ୍ୟୁବର ଗୋଲ୍ଡ ପ୍ଲେଟ୍ ଦରକାର, କି ମୋର ଗୋଲ୍ଡ ପ୍ଲେଟ୍, ଥ୍ୟାଙ୍କ ୟୁ ପ୍ରଭୁ, ମତେ ଗୋଲ୍ଡ ପ୍ଲେଟ୍ ମିଳି ସାରିଛି। ଆପଣ ୱିଶକୁ ଏମିତି କହିବେ କି ଆପଣ ପାଇସାରିଛନ୍ତି। ଆପଣ ମାନେ ଏଇ ୱିଶକୁ 50 ଥର ଲେଖା କୁହନ୍ତୁ ପ୍ଲସ୍ ଶୁଅନ୍ତୁ। 40 ଦିନ ଯାଏଁ କୁହନ୍ତୁ। 3 ମାସ କାଳ କୁହନ୍ତୁ। ଲଗାତାର କୁହନ୍ତୁ, ନଚେତ୍ ଲେଖନ୍ତୁ। ଦିନକୁ 100 ଥର ଲେଖନ୍ତୁ। ଆପଣଙ୍କୁ ଗୋଲ୍ଡ ପ୍ଲେଟ୍ ମିଳିସାରିଛି। ୟୁଟ୍ୟୁବରୁ ଗୋଲ୍ଡ ପ୍ଲେଟ୍ ମିଳିସାରିଛି। ଆପଣଙ୍କର ନୂଆ କାର୍ କିଣା ହେଇସାରିଛି। ଆପଣଙ୍କର ଚାକିରିରେ ପ୍ରମୋସନ ହେଇସାରିଛି। ଆପଣମାନେ ଗୋଟେ ୱିଶକୁ ଦିନକୁ 100 ଥର ଲେଖା ଲେଖନ୍ତୁ। ଦିନ ଯାକ ଅଫର୍ମେସନ କରନ୍ତୁ। ଯେତେବେଳେ ମନେ ପଡୁଛି ସେତେବେଳେ ଲେଖନ୍ତୁ। ସେତେବେଳେ ମାନେ ଏମିତି ଠାକୁରଙ୍କ ଉପରେ ବିଶ୍ୱାସ ରଖିକି ଲେଖନ୍ତୁ। ବ୍ରହ୍ମାଣ୍ଡଙ୍କ ଉପରେ ବିଶ୍ୱାସ ରଖିକି ଲେଖନ୍ତୁ। ଲେଖି ଚାଲନ୍ତୁ, କହି ଚାଲନ୍ତୁ। ଖାସ କରି ଆମେ ରାତିରେ ଶୋଇବାକୁ ଗଲା ସବୁ ବଢିଆ କାମ ଦିଏ, ବହୁତ ବଢିଆ ରେଜଲ୍ଟ ଦିଏ। ଆମର ଅବଚେତନ ମନ, ଆମର ଯୋଉ ଅବଚେତନ ମନ ଏଇଠି ଅଛି, ତାର ଶକ୍ତି ବହୁତ ପାୱାରଫୁଲ। ଆଉ ଆମ ୱିଶ ପୂରଣ ହବା ପାଇଁ, ଆମ ଅବଚେତନ ମନ ଗ୍ରହଣ କରିବା ପାଇଁ 3 ମାସ କାଳ ଟାଇମ ନିଅନ୍ତି। ଆମେ ଯଦି ଆମର ଗୋଟିଏ ଇଚ୍ଛାକୁ 3 ମାସ କାଳ ଲେଖିବା, ଖାଲି ଦିନକୁ 100 ଥର ଲେଖା ଲେଖିବା, ତାହେଲେ ସତରେ ଆମେ ଆମ ମାନେ ଲାଇଫରେ ସକ୍ସେସ୍ ହେଇପାରିବା। ଆମେ ଯାହା ଚାହୁଁଛେ ତାହା ପାଇପାରିବା। ଆମେ ନୂଆ ଘର ଚାହୁଁଛେ, ନୂଆ ଘର ପାଇପାରିବା। ଆମର ନୂଆ ଜାଗା ଦରକାର, ଆମେ ଜାଗା ପାଇପାରିବା। ଆମର ନୂଆ କାର୍ ଦରକାର, କୋଉ କାର୍, କୋଉ ରଙ୍ଗର କାର୍, କାର୍ ନାଁ କଣ, ସବୁ କହିବେ। କି ଆପଣ ପଢାରେ ଟପର ହେବା ପାଇଁ ଚାହୁଁଛନ୍ତି, ତାକୁ ବି ଆପଣ ମାନେ ଦିନକୁ 100 ଥର ଲେଖନ୍ତୁ। ଏସ୍ ଆଇ ଏମ୍ ୱିନ୍, ଏସ୍ ଆଇ ଏମ୍ ୱିନ୍, ଏସ୍ ଆଇ ଏମ୍ ୱିନ୍। ଆପଣ ମାନେ ଦିନକୁ 100 ଥର ଲେଖା ଲେଖନ୍ତୁ, 3 ମାସ କାଳ ଲେଖନ୍ତୁ। ଦେଖନ୍ତୁ, ମୁଁ ବହୁତ ବଡ ବଡ ମେଣ୍ଟର ମାନଙ୍କ ପାଖରେ କ୍ଲାସ କରିଛି, ଆଉ ସେମାନେ ଏଇ କଥା କୁହନ୍ତି। ମୁଁ ବି ଲେଖିଛି ମୋ ଖାତାରେ। ଦେଖନ୍ତୁ, ମୁଁ ବି ମୋ ଖାତାରେ ଲେଖେ ଦିନକୁ 100 ଥର ଲେଖା। ମୁଁ ବି 100 ଥର ଲେଖା ଲେଖେ। ଦେଖନ୍ତୁ, ଆପଣ ବି ଲେଖନ୍ତୁ। ଲେଖା ଜମା ବି ଛାଡନ୍ତୁନି। ସତରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କ ୱିଶ ପୂରଣ ହବ। ମୁଁ ବହୁତ ବଡ ବଡ ମେଣ୍ଟରଙ୍କ ପାଖରେ କ୍ଲାସ କରିଛି। ସେମାନେ ଏଇ କଥା କୁହନ୍ତି, ଲେଖିବା ଲେଖିବା ଜମା ଛାଡନ୍ତୁନି। ଆଜି ଲେଖିବେ, 2 ଦିନ ଲେଖିବେନି, ତାପରେ ଲେଖିବେ, ସେମିତି ହବନି। ଆଜି ଛାତ ପଇଲା, ଆଜି ସନ୍ଧ୍ୟା ହେଇଗଲା, କାଲି ଛାତ ପକେଇବା, ସେ ଛାତ ସେଟ୍ ନବନି, ଛାତ ଫାଟିବ। ଆପଣଙ୍କୁ ରେଗୁଲାର ଧୈର୍ଯ୍ୟ ଧରି, ମାନେ କନସିଷ୍ଟେନ୍ସି ସହିତ ଲେଖିବାକୁ ପଡିବ। ଆଉ ବିଶ୍ୱାସର ଭରସାର ସହିତ। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂରେ। ଆପଣ ବିଶ୍ୱାସ କରନ୍ତୁ, ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ସତରେ ମୋର ପୂରଣ ହେଇଛି, ଆପଣଙ୍କର ବି ୱିଶ ପୂରଣ ହବ। ଆପଣଙ୍କର ଚାକିରିରେ ପ୍ରମୋସନ ଦରକାର, ଆପଣ ଲେଖି ଚାଲନ୍ତୁ। ମୋ ଚାକିରିରେ ପ୍ରମୋସନ ହେଇସାରିଛି, ମୋ ଚାକିରିରେ ପ୍ରମୋସନ ହେଇସାରିଛି। ଥ୍ୟାଙ୍କ ୟୁ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର,
ଧନ୍ୟବାଦ ପ୍ରଭୁ ଆପଣ ମୋତେ ମୋ ଚାକିରିରେ ପ୍ରମୋସନ କରିଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ହୃଦୟରୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଆପଣଙ୍କ ଆଶୀର୍ବାଦ ଭରା ହାତ ମୋ ମୁଣ୍ଡ ଉପରେ, ମୋ ପିଲାମାନଙ୍କ ଉପରେ, ମୋ ପରିବାର ଉପରେ ଅଛି। ଅଛି ବୋଲି ତ ମୁଁ ଆଜି ଚାକିରିରେ ସକ୍ସେସ୍ ହେଇପାରିଛି। ମୋର ପ୍ରମୋସନ ହେଇସାରିଛି। ମୋର ନୂଆ କାର କିଣା ହେଇସାରିଛି। ମୁଁ ଟପ୍ପର ହେଇପାରିଛି। ମୋ ପାଖକୁ ବହୁତ ଧନ ଆସୁଛି। ଆପଣ ଏମିତି ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ଦିନକୁ 100 ଥର ଲେଖନ୍ତୁ, ଆପଣଙ୍କ ୱିଶ୍ ପୂରଣ କରନ୍ତୁ। ଯଦି ଆପଣଙ୍କର ବହୁତ ଟଙ୍କା ଦରକାର, ଆପଣଙ୍କର ଯଦି ସୁଖ, ଶାନ୍ତି, ସଫଳତା, ପ୍ରାଚୁର୍ଯ୍ୟତା ଦରକାର, ତାହେଲେ ଆପଣମାନେ ମୁଁ ଆଜି 2-3ଟା ସେଣ୍ଟେନ୍ସ କହିବି। ଆପଣ ସେଇ ସେଣ୍ଟେନ୍ସରୁ ଗୋଟିଏ ସେଣ୍ଟେନ୍ସ ଲେଖନ୍ତୁ। ମୁଁ କହିବି କି ମୁଁ ଧନ ଧାନ୍ୟରେ ପରିପୂର୍ଣ୍ଣ ଅଛି। ସୁଖ ଏବଂ ସଫଳତା ପାଇବା ପାଇଁ ମୁଁ ଅଧିକାରୀ ଅଟେ। ଟଙ୍କା ମୋ ଆଡ଼କୁ ନିରନ୍ତର ମାତ୍ରାରେ, ଅସୀମିତ ମାତ୍ରାରେ ପ୍ରବାହିତ ହେଉଛି। କି ଟଙ୍କା ମୋ ପାଖକୁ ପ୍ରଚୁର ଆସୁଛି। ମୁଁ ବହୁତ ଟଙ୍କା ଇନକମ୍ କରୁଛି। ମୁଁ ବହୁତ ଟଙ୍କା ଇନକମ୍ କରୁଛି। ମୁଁ ବହୁତ ଟଙ୍କା ଇନକମ୍ କରୁଛି। ଯାହା ବି ହଉ ଆପଣ ଆପଣଙ୍କ ୱିଶ୍‌କୁ ନିଜେ ବି ତିଆରି କରିପାରିବେ। ଆଉ କହିବେ ମୁଁ ପାଇସାରିଛି। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ମୁଁ ପାଇସାରିଛି। ଟଙ୍କା ମୋ ପାଖକୁ ଅପର୍ଯ୍ୟାପ୍ତ ପରିମାଣରେ ଆସୁଅଛି। ଟଙ୍କା ମୋ ପାଖକୁ ଅପର୍ଯ୍ୟାପ୍ତ ପରିମାଣରେ ଆସୁଅଛି। ଅସୀମିତ ମାତ୍ରାରେ ଆସୁଅଛି। ଆପଣ ଲେଖି ଚାଲନ୍ତୁ। ଆମର ଅବଚେତନ ମନର ମାନେ ପାୱାର ବହୁତ। ଆପଣ ଚିନ୍ତା ବି କରିପାରିବେନି। ଆପଣ ଯେତେ ବଡ଼ ବଡ଼ ଜିନିଷ ଲେଖିବେ, ସେତେ ବଡ଼ ବଡ଼ ଜିନିଷ ପାଇପାରିବେ। କିନ୍ତୁ ଆପଣଙ୍କୁ ଟଙ୍କା ଇନକମ୍ କରିବାକୁ ହେଲେ କିଛି ନା କିଛି କାମ ତ କରିବାକୁ ନିହାତି ପଡ଼ିବ। ଏମିତି ନାହିଁ ଯେ ଆପଣ ଖାଲି ଲେଖିଦେଲେ ଆପଣଙ୍କ ପାଖକୁ ଟଙ୍କା ଆସିବ ଭାରି। ତା ପାଇଁ ଯାହା ବି ହେଲେ କିଛି କାମ କରିବାକୁ ପଡ଼ିବ। ତାପରେ ଯାଇ ଆପଣଙ୍କ ପାଖକୁ ଟଙ୍କା ଆସିବ। ବହୁତ ଟଙ୍କା ଆସିବ, ଆପଣ ଭାବି ବି ନଥିବେ। ଆଉ କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। କହିବେ ମୁଁ ଲେଖିଦେଲି, ଟାଇମ୍ ଦରକାର। ଗୋଟେ ଛୁଆକୁ ଜନ୍ମ ହବାକୁ ହେଲେ ସେ ତା ମା ପେଟରେ 9 ମାସ ଟାଇମ୍ ନଉଛି, 10 ମାସ ଟାଇମ୍ ନଉଛି, ତାପରେ ସେ ବାହାରକୁ ଆଉଛି। ଆମେ ମେଟ୍ରିକ୍ ଏକ୍ଜାମ ଦେଲେ ବର୍ଷକ ପରେ ରେଜଲ୍ଟ ବାହାରୁଛି। ବର୍ଷେ ଆମକୁ ଅପେକ୍ଷା ତାର ଫଳ ପାଇବା ପାଇଁ ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡୁଛି। ଗଛଟା ଲଗେଇଲେ ମଧ୍ୟ ତା ଦେହରେ ପାଣି ଦିଆହବ, ମାଟି ଦିଆହବ, ପାଣି ଦିଆହବ। ତାକୁ ବର୍ଷେ ଲାଗୁଛି ଫଳ ଧରିବା ପାଇଁ, 4 ମାସ ଲାଗୁଛି ଫଳ ଧରିବା ପାଇଁକା। ସେଥିପାଇଁ ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ପରମାତ୍ମାଙ୍କ ଉପରେ ବିଶ୍ୱାସ ରଖିବାକୁ ପଡିବ। ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦରେ। ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ଲେଖି ଚାଲନ୍ତୁ, ଲେଖି ଚାଲନ୍ତୁ। ଭରସାର ବିଶ୍ୱାସର ସହିତ ଲେଖି ଚାଲନ୍ତୁ। ସତରେ ମୁଁ ଗ୍ୟାରେଣ୍ଟି ଦଉଛି ମୁଁ ବି ବହୁତ ବହୁତ ବଡ଼ ବଡ଼ ଜିନିଷ ଆଚିଭ୍ କରୁଛି। ଆପଣ ବି ପାଇବେ। ଆଉ ବହୁତ ବଡ଼ ବଡ଼ ମେଣ୍ଟର ମାନେ ଏଇ କଥା କହୁଛନ୍ତି। ଆପଣ ବି ଲେଖି ଚାଲନ୍ତୁ। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରନ୍ତୁ ମୋ ଭାଇମାନେ, ମୋ ଭଉଣୀମାନେ। ଆଉ ମୋତେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଆଉ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ କି ଖରାପ ଲାଗେ, ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। କି ଆପଣଙ୍କର କେମିତିଆ ଭିଡ଼ିଓ ଦରକାର ସେମିତି ବି କମେଣ୍ଟ ଆପଣ କରିପାରିବେ। ଆପଣ କମେଣ୍ଟ କଲେ ମୋତେ ମାନେ ମୁଁ ଏନର୍ଜିଟିକ୍ ହେଇଯିବି ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବା ପାଇଁ ମୋ ମନ ଆହୁରି ମାନେ ବହୁତ ଖୁସି ହବ। ଥ୍ୟାଙ୍କ ୟୁ, ଲଭ୍ ୟୁ, ଲଭ୍ ୟୁ।